ଭିକାରୀ ୟୁଟ୍ୟୁବର ବନ୍ୟ ପ୍ରାଣୀଙ୍କୁ ଦେଉଛନ୍ତି ନିର୍ଯାତନା, କୋରଡରୁ କାଢି ଆଣୁଛନ୍ତି ଶୁଆ ଶାବକ, ଭିଡିଓ କରି ଅପଲୋଡ କରୁଛନ୍ତି ୟୁଟ୍ୟୁବରେ। ସ୍କ୍ରିନରେ ଥିବା ବ୍ୟକ୍ତି ଜଣକ ଜଣେ ୟୁଟ୍ୟୁବର, ଆପଣ ଏମିତି ବି କହିପାରନ୍ତି ଇଏ ଜଣେ ଶିକାରୀ ୟୁଟ୍ୟୁବର। ଦେଖନ୍ତୁ କେମିତି ଗଛରେ ଚଢୁଛନ୍ତି ଧୂର୍ତ୍ତ ୟୁଟ୍ୟୁବର ଜଣକ। ଆମେ ତାଙ୍କୁ ଧୂର୍ତ୍ତ ବୋଲି ଏଇଥିପାଇଁ କହିଲୁ ଯେହେତୁ ସିଏ ଆଇନ ବିରୋଧୀ କାମ କରୁଛନ୍ତି। କନ୍ଧମାଳ ଜିଲ୍ଲାରେ ଦୃଶ୍ୟାୟିତ ହୋଇଥିବା ଏହି ଭିଡିଓରେ ବ୍ୟକ୍ତି ଜଣକ ୟୁଟ୍ୟୁବ ଭିଡିଓ କରିବେ ବୋଲି ବନ୍ୟପ୍ରାଣୀଙ୍କୁ ନିର୍ଯାତନା ଦେଉଛନ୍ତି। ବଡ଼ ବଡ଼ ଗଛରେ ଚଢ଼ି ଏହାର କୋରଡ଼ରେ ଥିବା ଶୁଆ ଶାବକଙ୍କୁ ସେ ଅପହରଣ କରୁଛନ୍ତି, ଗାମୁଛାରେ ଅତି ଦୟନୀୟ ଭାବେ ବାନ୍ଧି ଆଣୁଛନ୍ତି ତଳକୁ। ଯେହେତୁ ଶୁଆ ଶାବକଗୁଡ଼ିକ ଉଡ଼ିବା ଜାଣିନାହାନ୍ତି, ତେଣୁ ସେମାନେ ତାଙ୍କ ଚାରିପଟେ ବୁଲୁଛନ୍ତି। ଏହି ତମାମ ଘଟଣାକୁ ଭିଡିଓ କରୁଛନ୍ତି ଅନ୍ୟ ଜଣେ ବ୍ୟକ୍ତି, ଯିଏ ଏହାକୁ ନିଜ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରୁଛନ୍ତି, ଆଉ ଲକ୍ଷ ଲକ୍ଷ ଭିୟୁ ଆସିବା ପରେ ମାଲାମାଲ ହେଉଛନ୍ତି ୟୁଟ୍ୟୁବର। କେବଳ ଏହି ଗୋଟିଏ ଭିଡିଓ ନୁହେଁ, ଏମିତି ଅନେକ ଭିଡିଓ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। କନ୍ଧମାଳ LK ଚ୍ୟାନେଲ ନାମରେ ଥିବା ୟୁଟ୍ୟୁବରେ ଏହି ଭିଡିଓ ସବୁ ଅପଲୋଡ କରାଯାଉଛି, ଯାହାକୁ 5 ଲକ୍ଷରୁ ଅଧିକ ଲୋକ ଦେଖିଛନ୍ତି। ଶୁଆ କିମ୍ବା ଅନ୍ୟ କୌଣସି ଭାରତୀୟ ବନ୍ୟପ୍ରାଣୀଙ୍କୁ ଧରି ଫଟୋ ବା ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିବା ଏକ ବେଆଇନ କାର୍ଯ୍ୟ। 2014 ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ତରଫରୁ ଏ ନେଇ ନିଷେଧାଜ୍ଞା ଜାରି କରାଯାଇଛି, ତଥାପି ବେଧଡ଼କ ଚାଲିଛି ପକ୍ଷୀ ଶିକାର। ଏନେଇ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ଅଭିଯୋଗ କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ। ଦେଖାଯାଉ ବନ ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।